ଏମ୍ଏସ୍ପିକୁ ନେଇ ବିଧାନସଭାରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁହାଁମୁହିଁ। ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରି ବିଷ୍ଣୁ ସେଠୀ କହିଛନ୍ତି, ସବୁ କଥାରେ କେନ୍ଦ୍ର ଉପରକୁ ବଲ୍ ଗଡ଼ାଇବା ଠିକ୍ ନୁହେଁ। ରାଜ୍ୟ ସରକାର ତ ମୋ ସରକାର, ମୋ ସାଇକେଲ, ମୋ ବସ୍ କରୁଛନ୍ତି, ଚାଷ କ୍ଷେତ୍ରରେ କାହିଁକି ମୋ ଶୀତଳ ଭଣ୍ଡାର, ମୋ ଚାଷୀର ଉତ୍ପାଦନ କରୁନାହାନ୍ତି। ସରୁ ଚାଉଳର କେତେଟା ପ୍ଲାଣ୍ଟ ଓଡ଼ିଶାରେ ଅଛି ବୋଲି ପ୍ରଶ୍ନ କରିଛନ୍ତି ବିଷ୍ଣୁ। ତା ସହିତ ବରଗଡ଼ରେ ଯେଉଁ 100 ଟଙ୍କା ବୋନସ ଘୋଷଣା କରିଥିଲେ ତାହା କୁଆଡ଼େ ଗଲା ବୋଲି ସେ ପଚାରିଛନ୍ତି। ଏହାର ଜବାବରେ କୃଷିମନ୍ତ୍ରୀ ରାଜେଶ ସ୍ୱାଇଁ କହିଛନ୍ତି, 2014 ଇସ୍ତାହାରରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା କୁଆଡ଼େ ଗଲା। 2017 ପରଠୁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଏମ୍ଏସ୍ପି ବୃଦ୍ଧି ପାଇଁ ଦାବି କରୁଛନ୍ତି, ହେଲେ ତାହା ପୂରଣ ହେଉନାହିଁ। ନିଜ ବାକ୍ୟ ନିଜେ ରକ୍ଷା କରେ ସୌଦାଗର ବୋଲି କଟାକ୍ଷ କରିଛନ୍ତି ରାଜସ୍ୱାଇଁ। ଆରପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନପତି କହିଛନ୍ତି, ମନ୍ତ୍ରୀ ସଂକଳ୍ପ ଆଣନ୍ତୁ, ସମସ୍ତ ବିଧାୟକ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ମୋଦି ନ ଶୁଣିଲେ ତାଙ୍କ ଅଫିସ ଆଗରେ ଧାରଣା ଦେବା ବୋଲି ମଧ୍ୟ ଆହ୍ୱାନ ଦେଇଛନ୍ତି ତାରା। ରିପୋର୍ଟ, ଓଡ଼ିଶା ରିପୋର୍ଟର।